ସମସ୍ତଙ୍କୁ ଆଜି ଯୋଉ ମିଶ୍ରଣ ହେଇଛି ବାଲେଶ୍ୱର ଧାମନଗର ଏବଂ ବାରିପଦା ଏରସମା ଏବଂ ଏ ଅଞ୍ଚଳର ବ୍ରହ୍ମଗିରି ସବୁ ଅଞ୍ଚଳରୁ ଯେଉଁମାନେ ଯୋଗ ଦେଇଛନ୍ତି ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ କରୁଛି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏଇଥିପାଇଁ ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମେ କାମ କରିବାର ସୁଯୋଗ ଆମ ସମସ୍ତଙ୍କୁ ମିଳିଛି। ମୁଁ ମଧ୍ୟ କାମ କରୁଛି, ଆପଣମାନେ ମଧ୍ୟ ସାମିଲ ହେଲେ କାମ କରିବେ। ନିଶ୍ଚିତ ଭାବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାର ସଂକଳ୍ପ ନେଇ ଦଶ ବର୍ଷର କାର୍ଯ୍ୟକଳାପର ସଫଳତା ନେଇକି ଆମେ ସମସ୍ତେ ବିଜେପିରେ ସାମିଲ ଆଜି ବୋଧେ ଆମେ ରାଜ୍ୟ କାର୍ଯ୍ୟାଳୟରେ ବୋଧେ ଏଭଳି ଜଏନିଂ କଣ୍ଟିନ୍ୟୁଅସ୍ଲି 6-8 ମାସ ହେଲା ଚାଲିଛି ଏବଂ ଏଥିରେ ସମସ୍ତଙ୍କ ମଧ୍ୟ ଗୋଟିଏ କଥା ଯେ ତୃତୀୟ ଥର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଭଲ କାମ କରିଛନ୍ତି, ସଫଳତା ଅର୍ଜନ କରିଛନ୍ତି, ଯଶସ୍ୱୀ ହୋଇଛନ୍ତି, ତାଙ୍କୁ ଆମେ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବା। ଓଡ଼ିଶାରେ 75 ବର୍ଷ ପରେ ଗୋଟିଏ ଓଡ଼ିଶାରେ ଜନସାଧାରଣ ମନସ୍ଥିର କରିଛନ୍ତି ଯେ ଓଡ଼ିଶାର ଶାସନ ବ୍ୟବସ୍ଥାର ପରିବର୍ତ୍ତନ କରିବ, ଦୁର୍ନୀତି ଭ୍ରଷ୍ଟ ଶାସନ ଏଠି ଅନ୍ୟାୟ ଅନୀତି ଦୁର୍ନୀତି ଏବଂ ବ୍ୟଭିଚାରୀ ଶାସନକୁ ହଟେଇବା ଇଏ ଆଜି ଆମ ଲୋକମାନେ ଓଡ଼ିଶା ସାରା ରାସ୍ତାକୁ ଆସିଛନ୍ତି। ସାଧାରଣ ଲୋକ ବିଗତ ଦିନରେ 18 ଦିନ ତାଙ୍କ ପ୍ରଦର୍ଶନ କରିସାରିଛନ୍ତି ଯେ ଆମେ ସାଧାରଣ ଲୋକ ଦାୟିତ୍ୱ ନେବା, ଏ ସରକାରର ପରିବର୍ତ୍ତନ ହେବ, ବିଜେପି ସରକାର ଅବସ୍ଥା ନିହ। ମୁଁ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ଓଡ଼ିଶାର ଗୋଟିଏ ବିକଳ୍ପ ସରକାର ହେବ ଯିଏ ଓଡ଼ିଶାର ସାମଗ୍ରିକ ବିକାଶ କାର୍ଯ୍ୟରେ ଲାଗିବ। ଯୁବକ ମା ଭଉଣୀ ମହିଳା ଏବଂ କୃଷକ ଏବଂ ଗରିବ ଲୋକଙ୍କର ଉତ୍ଥାନ ପାଇଁ ତଳ ପାର୍ଥକ୍ୟ ଲୋକଙ୍କ ସେବାରେ ସବୁ କ୍ଷେତ୍ରରେ କେମିତି ଗୋଟିଏ ବୈପ୍ଲବିକ ପରିବର୍ତ୍ତନ, ଆମୂଳକୂଳ ପରିବର୍ତ୍ତନ ଏବଂ ସବୁ 5 ବର୍ଷ ଭିତରେ ଆମେ 75 ବର୍ଷ ଇତିହାସକୁ ବଦଳେଇବା ଇଏ ସଂକଳ୍ପ ନେଇକି ସମସ୍ତେ ଆଜି ଆମେ କାର୍ଯ୍ୟରତ ଅଛନ୍ତି। ଅଧିକ ଆଲୋଚନା ମୁଁ କରିବି ନାହିଁ, ସମସ୍ତେ ଏକାକାର ହୋଇ ଲୋକଙ୍କ ପାଖକୁ ଆମ ଯେଉଁମାନେ ଆମ ଭୋଟର ଭାଇମାନଙ୍କୁ ଭେଟିବା, ତାଙ୍କୁ ବସିବା, କଳା ଆଲୋଚନା କରିବା, ସେମାନଙ୍କ କଥା ଶୁଣିବା, ସେମାନଙ୍କ ସହିତ ମିଶିବା ଏବଂ ଆମର ଆବଶ୍ୟକ ପଡ଼ିଲେ ଖୋଲା ମନରୁ ବିପଦ କହିବା, ତାଙ୍କ ଖୋଲା କଥା ଆମେ ଶୁଣିବା ଏବଂ ତାଙ୍କୁ ଆମେ ସମସ୍ତେ ସାଙ୍ଗରେ ନେଇ ଏ ନିର୍ବାଚନରେ ଯେଉଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ସମସ୍ତେ ଏକାକାର ହୋଇ ଏକାଗ୍ରତାରେ ଅଖଣ୍ଡ ପରିଶ୍ରମ କରି ଇଏ ପ୍ରତିକୂଳ ପାଗରେ ଗ୍ରୀଷ୍ମ ପ୍ରବାହରେ ଆମେ ସମସ୍ତେ କାମ କରିବା, କଷ୍ଟ କଲେ କୃଷ୍ଣ ମିଳେ। ସରକାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଆମେ ଟିକେ କଠିନ ପରିଶ୍ରମ କରିବା, ସହଯୋଗ କରିବା ସମସ୍ତଙ୍କୁ। ମୁଁ ଗୋଟିଏ ମୋବାଇଲରେ ମେମ୍ବରସିପ୍ କରିବାକୁ ଚାହିଁବି, ଯେଉଁମାନେ ଆଜି ନୂଆ ମୋ ସହିତ ସାମିଲ ହେଲେ ସେମାନେ ମୋବାଇଲକୁ କାଢି ହାତରେ ଧରିବେ, ମୋବାଇଲ କାଢିବେ ହାତରେ ଧରିବେ, ମୁଁ ତାଙ୍କୁ ପ୍ରାଇମେରୀ ମେମ୍ବରସିପ୍ କରେଇବି। ଆପଣ ସମସ୍ତେ ମୋବାଇଲ ଧରନ୍ତୁ ହାତରେ, ଡାଏଲକୁ ଆସନ୍ତୁ, ନମ୍ବର ମୁଁ ଆପଣଙ୍କୁ ଡାକୁଛି, ଆପଣ ଡାଏଲ କରନ୍ତୁ, ଲଗେଇବେ, ରିଙ୍ଗ ହିଁ କଟିବ, ଆପଣ କାଟିବେ ନାହିଁ, ଯେଉଁମାନଙ୍କ ରିଙ୍ଗ ହେବନି ଆଉ ଥରେ ସେକେଣ୍ଡ ଟାଇମ୍ ଲଗେଇବେ, ତାହେଲେ ପୁଣି ସେକେଣ୍ଡ ଟାଇମ୍ କଲେ କଂଗ୍ରାଚୁଲେସନ୍ ବିଜେପିର ମେମ୍ବରସିପ୍ ଆସିବ। 8980808080 8980808080 8980808080 4 8 0 8 0 8 0 8 4 8 0 ତା ପୂର୍ବରୁ 8 9 ଡାଏଲ କରନ୍ତୁ, ରିଙ୍ଗ ହେବ ଛାଡ଼ିଦିଅନ୍ତୁ, 10 ସେକେଣ୍ଡରେ କଟିଯିବ, ଆପଣ କାଟିବେ ନାହିଁ।